Hello friends, Jay Jagannath. Welcome to my channel Sanj Passion. Friends, ଏହି ଜିନିଷର ୟୁଜ୍ ଯଦି ଆପଣମାନେ ଆପଣମାନଙ୍କର ଗାର୍ଡ଼େନରେ କରିବେ, ତ ଆପଣଙ୍କର ଗାର୍ଡ଼େନର କୋଣ କୋଣରେ ଏହାର ଚମତ୍କାର ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଯଦି ପୁରା ବର୍ଷ ଆପଣ ଫୁଲ ଚାହୁଁଛନ୍ତି, ତ ବହୁତ ସାରା ଫୁଲ ପାଇବେ। ଆଉ ନା ଏଥିରେ କଢ଼ ଖରାପ ହେବ, ନା ଝଡ଼ିବ, ନା ପତ୍ର ହଳଦିଆ ପଡ଼ିବ। ଗଛର ସବୁ ପ୍ରୋବ୍ଲେମ୍ର ଅନ୍ତ ଘଟିବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିବେଣି ମୁଁ କାହା କଥା କହୁଛି। ଏଇ ଆମର କିଚେନ୍ରୁ ମିଳୁଥିବା ଗୋଟେ ବଢ଼ିଆ ପରିବା, ତା ନାଁ ହେଉଛି ରସୁଣ। ଫ୍ରେଣ୍ଡସ୍, ଆଜି ମୁଁ ରସୁଣର ବହୁତ ସାରା ଗୁଣ କହିବି ଓ ଏହାର ଅଭାବରେ ଆମ ଗଛରେ କ'ଣ ପ୍ରଭାବ ପଡ଼େ, ତାହା ସବୁ ମୁଁ ଆଜି ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମଲ୍ଲି, ମନ୍ଦାର, ଗୋଲାପ, କନିଅର, ଚମ୍ପା ଆଦି ଫୁଲ ଗଛମାନଙ୍କରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ସବୁ ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଏଇ ରସୁଣରେ ଫସ୍ଫରସ୍, ପୋଟାସିୟମ୍, ଜିଙ୍କ, ସଲଫର ମିଳିଥାଏ। ଏଇ ରସୁଣରୁ ସଲଫରର ମାତ୍ରା ବେଶୀ ମିଳିଥାଏ। ଫ୍ରେଣ୍ଡସ୍, ଆମେ ସବୁବେଳେ ନାଇଟ୍ରୋଜେନ୍, ପୋଟାସିୟମ୍, ଫସ୍ଫରସ୍ ଏଇ କଥା କହିଥାଉ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସଲଫରର କ'ଣ ଫାଇଦା ଗଛ ପାଇଁ, ତାହା ମୁଁ ଆଜି କହିବି। ଆଉ ମଧ୍ୟ ଫ୍ରେଣ୍ଡସ୍, ରସୁଣରେ ମ୍ୟାଗ୍ନେସିୟମ୍, ମ୍ୟାଙ୍ଗାନିଜ୍, କ୍ୟାଲସିୟମ୍ ରସୁଣରେ ଭରପୁର ମାତ୍ରାରେ ଥାଏ। ଆଉ ମଧ୍ୟ sodium, vitamin A, C, B complex ଆଦି ମିଳିଥାଏ, ଯାହାକି ଆମ ଗଛର ଗ୍ରୋଥ୍ ପାଇଁକି ଅତ୍ୟନ୍ତ ଆବଶ୍ୟକ। ତେବେ କ'ଣ କ'ଣ ସବୁ ଫାଇଦା ମିଳିଥାଏ ଏସବୁ ଥିଲେ ଆମ ଗଛକୁ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଏସବୁ ମୁଁ ଏକ୍ସପ୍ଲେନ୍ କରି ଏଇଥିପାଇଁକି କହୁଛି, କାରଣ ଯଦି ମୁଁ ଭଲ ଭାବରେ ଆପଣମାନଙ୍କୁ ନ ବୁଝାଇବି, ତାହେଲେ ଆପଣମାନେ କେଉଁ କେତେ ମାତ୍ରାରେ ସେଇ ରସୁଣର ରସକୁ କିମ୍ବା ରସୁଣକୁ ୟୁଜ୍ କରିବେ, ତାହା ଜାଣିପାରିବେ ନାହିଁ। ତେଣୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ପୁରା ଭଲ ଭାବରେ ବୁଝାଇ ଦେଉଛି ଏଇ ରସୁଣର ଉପକାରିତା ବିଷୟରେ। ଫ୍ରେଣ୍ଡସ୍, ରସୁଣରେ ଯେଉଁ ସଲଫର ମିଳିଥାଏ, ସେଥିରେ ବହୁତ ତୀଖା ଗନ୍ଧ ବାହାରିଥାଏ, ଯାହା ଆମ ଗଛରେ ଯେଉଁ ସବୁ ପୋକ ଲାଗିଥାନ୍ତି, ତାହା ଲାଗିବାକୁ ଦିଏ ନାହିଁ। ଦ୍ୱିତୀୟରେ, ଏହା ଆମ ଫସଲକୁ ଜଲ୍ଦି ପାଚିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯେମିତିକି ଧାନ, ଗହମ ଇତ୍ୟାଦି। ଏହାକୁ ପକାଇଲେ ତାହାର ଫାଇଦା ଏଇଆ ହୋଇଥାଏ। ଏହା ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ। ରସୁଣରୁ ମିଳିଥିବା ସଲଫରକୁ ଆମେ ୟୁଜ୍ କଲେ ଆମ ଗଛରେ ଥିବା ସବୁ ପ୍ରୋବ୍ଲେମ୍ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆମ ଗଛରେ ବହୁତ ସାରା ପ୍ରୋବ୍ଲେମ୍ ବାହାରିଥାଏ, ଖାସ୍ କରି ଫ୍ଲାୱାର ପ୍ଲାଣ୍ଟ ମାନଙ୍କରେ। ଗଛ ବେଳେବେଳେ ବୁଶି ହୁଏ ନାହିଁ, ହେଲ୍ଦି ଥାଏ କିନ୍ତୁ ଫୁଲ ଆସେ ନାହିଁ, କଢ଼ ଝଡ଼ି ପଡ଼େ, ପତ୍ର ହଳଦିଆ ପଡ଼ିଯାଏ। ଏହିସବୁ ପ୍ରୋବ୍ଲେମ୍କୁ ଦୂର କରିବ ଆମ ରସୁଣରୁ ମିଳୁଥିବା ସଲଫର। ଫ୍ରେଣ୍ଡସ୍, ସଲଫରରୁ କ୍ଲୋରୋଫିଲ୍ ବହୁତ ମାତ୍ରାରେ ତିଆରି ହୋଇଥାଏ। ଆମେ ଏହାକୁ ଗଛରେ ଦେଲେ ଫଟୋସିନ୍ଥେସିସ୍ ଭଲ ହୋଇଥାଏ। ଗଛ ଭଲ ଖାଦ୍ୟ ଖାଇଲେ ଭଲ ବଢ଼ିବ ଓ ଫୁଲ ଫଳ ବହୁତ ମାତ୍ରାରେ ଦେବ। ତେଣୁ ସଲଫର ଆମ ଗଛ ପାଇଁ ନିହାତି ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ଆମ ଗଛଟି ବହୁତ ସୁନ୍ଦର ଭାବରେ ହେଲ୍ଦି ଅଛି, କିନ୍ତୁ ଫୁଲ ଭଲ ଦେଉନାହିଁ, ପତ୍ର ଝଡ଼ିଯାଉଛି କିମ୍ବା କଢ଼ ହେଲେ ତାହା ଝଡ଼ିଯାଉଛି, ତାହେଲେ ସଲଫରର କମିରୁ ହିଁ ଏହିସବୁ ପ୍ରୋବ୍ଲେମ୍ ବାହାରିଥାଏ। ତେଣୁ ଆମେମାନେ ଯଦି ସଲଫର ଦେବା, ତାହେଲେ ଆମ ଗଛର ଏହିସବୁ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଦୂର ହେବ। ଆଉ ମଧ୍ୟ ଫ୍ରେଣ୍ଡସ୍, ଆମ ଗଛରେ ସବୁ ମିଲି ବଗ୍ସ ଲାଗିଥାନ୍ତି, ଯେମିତି ହ୍ୱାଇଟ୍ ମିଲି ବଗ୍ସ ବା ବ୍ଲାକ୍ ମିଲି ବଗ୍ସ। ଆଉ କେତେ ସାରା କୀଡ଼ା ଲାଗିଥାନ୍ତି, ଯେମିତିକି ଆମର କଳା ପିମ୍ପୁଡ଼ି, ନାଲି ପିମ୍ପୁଡ଼ି, ଏଗୁଡ଼ିକ ଥାନ୍ତି। ଯଦି ଆମେ ରସୁଣର ସ୍ପ୍ରେ କରିବା, ରସୁଣ ରସର ସ୍ପ୍ରେ କରିବା, ତାହେଲେ ଏଗୁଡ଼ିକ ଦୂର ହୋଇଥାନ୍ତି। ଆମ ଗଛକୁ ଆମେ ଏହାର ସ୍ପ୍ରେ କରି ବଞ୍ଚାଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ସେଇ ହୋମମେଡ଼୍ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆପଣଙ୍କୁ କହିବି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି କିଛି ରସୁଣ। ଏହାକୁ ଆମେ ଏମିତି ଭାବରେ ତା'ର କୋଲା ଗୁଡ଼ିକୁ ଛଡ଼େଇ ଦେବା। ଦେଖନ୍ତୁ, ମୁଁ କିପରି ଭାବରେ ସେଇ କୋଲା ଗୁଡ଼ିକୁ ଛଡ଼େଇ ଦେଉଛି। ଏମିତି ଭଲ ଭାବେ ଛଡ଼େଇ ଦେବେ। ଚୋପା ଛଡ଼େଇବା ତା'ର କୌଣସି ଆବଶ୍ୟକ ନାହିଁ। ଏମିତି ଭାବରେ ଆପଣ ଭଲ ଭାବରେ ଛଡ଼େଇ ଦିଅନ୍ତୁ। ଦେଖନ୍ତୁ, ମୁଁ କିପରି ଭାବରେ କୋଲା ଗୁଡ଼ିକୁ ଛଡ଼େଇ ଦେଲି। ତାକୁ ଏମିତି ଭାବରେ ହିଁ ରଖିବେ, ତା'ର ଚୋପା ଛଡ଼େଇବା କୌଣସି ଆବଶ୍ୟକ ନାହିଁ। ହଁ ଫ୍ରେଣ୍ଡସ୍, ତାପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରି କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଥିରେ ଆମେ ପାଣି ଜମା ବି ମିକ୍ସ କରିବା ନାହିଁ, ସେମିତି ହିଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ଗୋଟେ ରସୁଣ ନେଇଛି ଫ୍ରେଣ୍ଡସ୍, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦୁଇଟି ରସୁଣ ନେଇଥିଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖନ୍ତୁ କିପରି ଭାବରେ ଭଲକି ଗ୍ରାଇଣ୍ଡିଙ୍ଗ ଆପଣ କରିନେବେ, ପୁରା ପାଲିସ୍ କରିକି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମିକ୍ସ, ମାନେ ଗ୍ରାଇଣ୍ଡିଙ୍ଗଟି ମୁଁ କରିଦେଇଛି। ତାପରେ ଆମେ ଗୋଟେ ବାଉଲରେ କି ଗୋଟେ କପଡ଼ା ଢାଙ୍କି ଦେଇ ସେଥିରେ ଆମେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ରସୁଣକୁ ସେଥିରେ ଦେଇଦେବା। ଆଉ ଭଲ ଭାବରେ ଏହାକୁ କ'ଣ କରିବା ନା ସେଥିରୁ ରସ ବାହାର କରିନେବା। ଦେଖନ୍ତୁ କିପରି ଭାବରେ ଫ୍ରେଣ୍ଡସ୍, ମୁଁ ସେଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସେଇ କପଡ଼ାରେ ଦେଉଛି। ଏହିପରି ଭାବରେ ଆପଣ କରିବେ, କେବେ ହେଲେ ପାଣି ମିଶାଇକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। କପଡ଼ାଟିକୁ ଭଲକି ମୋଡ଼ି ଦେଇ ତାହାକୁ ଆମେ ଚିପୁଡ଼ି ଦେବା ଆଉ ସେଥିରୁ ରସ ବାହାର କରିଦେବା। ଦେଖନ୍ତୁ କେତେ ପାୱାରଫୁଲ୍ ରସ ଆମର ସେଇ ରସୁଣରୁ ବାହାରିଗଲା। ଆପଣମାନେ ତ ଜାଣିଛନ୍ତି, ଏଥିରୁ ପାଣି ଅଂଶ ବେଶୀ ଥାଏ ରସୁଣରେ, ତେଣୁ ତା'ର ରସ ଗୁଡ଼ିକ ଏମିତି ଭାବରେ ବାହାରି ଯାଇଥାଏ। ଦେଖନ୍ତୁ କିପରି ଭାବରେ ବଢ଼ିଆ ଭାବରେ ରସ ବାହାରି ପଡ଼ିଛି ଏଥିରୁ। ଆମେ ଏହାକୁ କ'ଣ କରିବା, ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସେଇ ଖଦାକୁ ବାହାର କରିଥିବେ, ସେ ଖଦାକୁ ନା ୱେଷ୍ଟ ଜିନିଷକୁ ଫୋପାଡ଼ିବେ ନାହିଁ। ଏହାକୁ ଗୋଟେ ଗ୍ଲାସ୍ରେ କିମ୍ବା କୌଣସି ପଟ୍ରେ ଏମିତି ପାଣି ମିକ୍ସ କରିକିରି ତାକୁ ରଖିଦେବେ। ତା ପରଦିନ ସକାଳୁ ଆ ଦିହରେ ଡବଲ୍ ପାଣି ନାହିଁ, ମାନେ ଯଦି ଲିଟର ପାଣି ହେଇଥିବ, ସେଥିରେ 10 ଲିଟର ପାଣି ମିକ୍ସ କରିକି ଆପଣମାନେ ଗଛରେ ଦେଇଦେବେ। ଇଏ ନ୍ୟୁଟ୍ରିସନ୍ ଗଛ ପାଇଁକି ବହୁତ ଆବଶ୍ୟକ ହୋଇଥାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ମଗ୍ ପାଣି ଆଉ ସେଥିରେ ଆମେ 10 ଏମ୍ଏଲ୍ର ଏଇ ରସୁଣ ରସକୁ ମିଳାଇ ଦେବା। ଦେଖନ୍ତୁ କିପରି ଭାବରେ ମୁଁ 2 ଚାମଚ ନେଇଯାଉଛି ସେଥିରେ ରସୁଣ ରସ। ଦେଖନ୍ତୁ, ଏମିତି ଭାବରେ ଗୋଟେ ମଗ୍ରେ ପାଣିରେ ତାକୁ ଗୋଳି ଦିଅନ୍ତୁ ଭଲ ଭାବରେ। ଆଉ ତାକୁ ନେଇ ଆପଣମାନଙ୍କର ଯେଉଁ ଫ୍ଲାୱରିଂ ପ୍ଲାଣ୍ଟ, ମାନେ ଫୁଲ ଗଛ, ସେଇଗୁଡ଼ିକରେ ଦେଇଦିଅନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅଛି ଗୋଲାପର ଗଛ ଅଛି, ମନ୍ଦାର ଗଛ ଅଛି। ତେଣୁ ଆସନ୍ତୁ, ମନ୍ଦାର ଗଛରେ ଆଗ ଦେଇଦେବା। ମନ୍ଦାର ଗଛରେ ଦେବା ମାନେ ଆମ ଗଛରେ ଯେଉଁ ପ୍ରୋବ୍ଲେମ୍ ଥିବ, ମାନେ ପତ୍ର ହଳଦିଆ ପଡ଼ିଯାଉଥିବ, କଢ଼ ଝଡ଼ି ଯାଉଥିବ, ସେଇ ପ୍ରୋବ୍ଲେମ୍କୁ ଦୂର କରିଥାଏ ଆମର ଏଇ ରସୁଣର ରସ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ଗଛରେ, ଯେଉଁ ସବୁ ଫ୍ଲାୱରିଂ ପ୍ଲାଣ୍ଟ ମୋର ଅଛି, ଫୁଲ ଗଛ ଅଛି, ସବୁ ମୂଳରେ ଏମିତି ଭାବରେ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣମାନଙ୍କର ଗଛରେ ଭଲ ଫୁଲ ଆସୁନାହିଁ କିମ୍ବା ତା'ର କଢ଼ ଗୁଡ଼ିକ ଝଡ଼ି ଯାଉଛି, ତେବେ ଆପଣମାନେ ଏହିପରି ଭାବରେ ସବୁ ଗଛରେ ଦେଇଦିଅନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମଲ୍ଲି ଗଛ। ସେଇ ମଲ୍ଲି ଗଛରେ ବି ମୁଁ ଦେଇଦେଉଛି ସେଇ ଲିକ୍ୱିଡ଼ ଫର୍ଟିଲାଇଜରକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ମଲ୍ଲି ଗଛରେ ଯଦି ଫୁଲ ଆସୁନାହିଁ ନା, ତେବେ ତା'ର ଡିପ୍କୁ ଟିକେ ଟିକେ ପିଞ୍ଚ କରିଦିଅନ୍ତୁ। ଯେଉଁଠୁ ଫୁଲ ଫୁଟିଗଲା, ସେଇ ଫୁଲ ଯେଉଁ ତା'ର ଡେମ୍ଫ ଗୁଡ଼ିକ ଅଛି, ସେଇ ଡେମ୍ଫ ଗୁଡ଼ିକୁ ଆପଣମାନେ ଛିଡ଼େଇ ଦିଅନ୍ତୁ। ଦେଖିବେ, ସେଇଥିରୁ ନୂଆ ଡାଳ ବାହାରିବ ଆଉ ଆପଣମାନଙ୍କୁ ବହୁତ ସାରା ଫୁଲ ଦେବ। ଏଠି ମୋର ଅପରାଜିତା ପ୍ଲାଣ୍ଟସ୍ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ବି ମୁଁ ଦେଇଦେଉଛି। ଏମିତି ଭାବରେ ସବୁ ଫୁଲ ଗଛରେ ଆପଣମାନେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବେ ଆଉ ବହୁତ ସାରା ଫୁଲ ପାଇପାରିବେ, ଗ୍ରୋଥ୍ ମଧ୍ୟ ଭଲ ହେବ। ଏହାକୁ ଫ୍ରେଣ୍ଡସ୍, ଆପଣମାନେ ସନ୍ଧ୍ୟାରେ କିମ୍ବା ସକାଳେ କରିବେ, କେବେ ହେଲେ ଦ୍ୱିପହରେ ବା ଯେତେବେଳେ ଖରା ପଡ଼ିଥିବ, ସେଇ ସମୟରେ କରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି 1 ଲିଟର ପାଣି ଆଉ ସେଥିରେ ନେଇଯାଉଛି 2 ଚାମଚ ଆମର ଏଇ ରସୁଣର ରସକୁ। ଆକୁ ଭଲ ଭାବରେ ଆପଣମାନେ ମିଶାଇକିରି ଘାଣ୍ଟି ଦେବେ ଆଗ। ତାପରେ ଆପଣମାନେ ଆପଣମାନଙ୍କର ସବୁ ଫୁଲ ଗଛରେ ଏହାକୁ ସ୍ପ୍ରେ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ କିପରି ସେକ୍ କରିଦେଉଛି, ମାନେ ଘାଣ୍ଟି ଦେଉଛି, ସେଇ ପାଣିକୁ ମିକ୍ସ କରିଦେଉଛି। ତାପରେ ମୁଁ ମୋର ମନ୍ଦାର ଗଛରେ ଆଗ ଦେଲି। ଫ୍ରେଣ୍ଡସ୍, ଏଥିରେ ବହୁତ ମାତ୍ରାରେ ମିଲି ବଗ୍ସ ଲାଗନ୍ତି ଆମର ଏଇ ମନ୍ଦାର ଗଛରେ। ସେଇ ପ୍ରୋବ୍ଲେମଟା ଆଜି ବହୁତ ଆପଣମାନଙ୍କର ଆଉ ମୋର ବି ମଧ୍ୟ। ତେଣୁ ଫ୍ରେଣ୍ଡସ୍, ଆମେ ଯଦି ଏଇ ରସୁଣର ପାଣିକୁ ଏଥିରେ ସ୍ପ୍ରେ କରିବା, ତାହେଲେ ମିଲିବଗ୍ସ ହେବେ ନାହିଁ। ହ୍ୱାଇଟ୍ ମିଲିବଗ୍ସ ବା ଯେଉଁ ଧଳା ଜଉ ପୋକ, ସେଗୁଡ଼ା ହେବେ ନାହିଁ। ଆଉ ପୁଣି ଆମ ଗଛରେ କଳା ପିମ୍ପୁଡ଼ି ମଧ୍ୟ ହେବେ ନାହିଁ। ତେଣୁ ଆପଣମାନଙ୍କର ଯେଉଁଠି ଯେଉଁଠି ମିଲିବଗ୍ସ ଲାଗିଛନ୍ତି କିମ୍ବା ଲାଗିବାର ସମ୍ଭାବନା ଅଛି, ତାହେଲେ ସେଇଗୁଡ଼ାକରେ ଆପଣମାନେ ଭଲ ଭାବରେ ଏଇ ସ୍ପ୍ରେଟିକୁ ସ୍ପ୍ରେ କରିଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଗଛରେ ସ୍ପ୍ରେ କରିଦେଉଛି। ଆର ଯେଉଁ ଦୁର୍ଗନ୍ଧ, ସେଇ ଦୁର୍ଗନ୍ଧରେ, ରସୁଣର ଦୁର୍ଗନ୍ଧରେ ସବୁ ମିଲିବଗ୍ସ ଦୂର ହୋଇଯାନ୍ତି ଆଉ ସବୁ ପୋକଜୋକ ମଧ୍ୟ ଦୂର ହୋଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ୟୁଜ୍ କରନ୍ତୁ ଏଇ ସ୍ପ୍ରେଟିକୁ। ଦେଖିବେ, ଆପଣଙ୍କ ଗଛରେ କେବେ ହେଲେ କୀଡ଼ା ଲାଗିବେ ନାହିଁ। ଆପଣଙ୍କ ଗଛଟି ସୁସ୍ଥ ରହିବ ଆଉ ଫ୍ଲାୱରିଂ ମଧ୍ୟ ଭଲ କରିବ। ମୋର ମଲ୍ଲି ଗଛରେ ବି ମୁଁ ଫ୍ରେଣ୍ଡସ୍ କରିଦେଉଛି ସେମିତି ସ୍ପ୍ରେ, କାରଣ ଏଇ ମଲ୍ଲି ଗଛରେ ବହୁତ ସାରା ଯେଉଁ କଳା ପୋକ ଲାଗିଥାନ୍ତି ତା ପତ୍ରରେ, ତେଣୁ ମୁଁ କରିଦେଇଛି ସେଗୁଡ଼ିକୁ। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ଯେଉଁ ଅପରାଜିତା ଗଛରେ ମଧ୍ୟ ସେହିପରି ଭାବରେ ସ୍ପ୍ରେ କରିଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗଛଟି କେତେ ହେଲ୍ଦି ଅଛି। ତେଣୁ ମୁଁ କହିବା ଅନୁସାରେ ଫ୍ରେଣ୍ଡସ୍, ଆପଣମାନେ ସେଇ ଲିକ୍ୱିଡ଼କୁ ୟୁଜ୍ କରନ୍ତୁ। ଆମ ଘରେ ତ ଏହା ଆସାନରେ ମିଳିଯାଇଥାଏ ଆମ କିଚେନରୁ, ତେଣୁ ଆମେ କ'ଣ ପାଇଁକି ଆମ ଗଛକୁ ହେଲ୍ଦି ନ କରିବା? ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ନ୍ୟୁ କରି ଭିଜିଟ୍ କରିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। କିଛି ନୂଆ ଇନଫର୍ମେସନ୍ ନେଇ ଆସିବି ଆପଣମାନଙ୍କ ପାଇଁକି। ତାହେଲେ ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।